ଆଜ୍ଞା ନୂଆ ବର୍ଷଟା ହେଲେ ଟିକେ ମାଙ୍କ ଦର୍ଶନ କରିଦେଲେ କେମିତି ହୁଅନ୍ତା? ହଁ ମାନେ ଘଟଗାଁ ଟିକେ ଗଲେ କେମିତି ହୁଅନ୍ତା? ଏ ଭାଇ, ମାଆ ତ ସବୁବେଳେ କାମ ସହିତ ଅଛନ୍ତି, ଦୂରରୁ ଥାଇକି ମାତ୍ର ଏମିତି ଏଠି ଗୁହାରିଆ ପଡ଼ିଗଲେ ହେଲେ ମା ମୋର କଥା ଶୁଣିବେ? ହେଲେ ଏଠି ଲୋକମାନଙ୍କ କଥା ଶୁଣିବ କିଏ? ଲୋକମାନେ ଗୁରେଳେ ଛାଡ଼ି ଛାଡ଼ି କିସ ରାସ୍ତା କଡ଼ରେ ଆସି ବସିବାର, ମାତ୍ର ତାଙ୍କର କଥା କିଏ ଶୁଣିବାକୁ ମଧ୍ୟ ନାହିଁ। ହଁ ଶୁଣିବେ କ'ଣ? ଯେତେବେଳେ ତାଙ୍କ ଘରେ ପଶି ତମେ ଆଉ ଗୋଟେ କାରବାର ଷ୍ଟାର୍ଟ କରିବାକୁ ବସିଲଣି, ହେଲେ ତାଙ୍କର କନସଲ୍ଟ ନ ନେଇକି ତାଙ୍କେ କେମିତି ରହିବେ, କେମିତି ଖାଇବେ, କେମିତି ପିଏ, କ'ଣ ତାଙ୍କୁ ରୋଗ ହେବ କି ତାଙ୍କର ଇଚ୍ଛା ଅଛି କି ନାହିଁ ତାଙ୍କର ଜାଗାରେ ଏତା ହବ ବୋଲି, ସେଇଟା ଆକା ତାଙ୍କୁ କିଏ ଆଜ୍ଞା ପଚାରୁନାହାନ୍ତି। ପୁରା ଗାଁଟା ସାରା ଲୋକ, ପାଞ୍ଚଟା ଗାଁର ଲୋକ ଆଗା ଆସିକି ରାସ୍ତା କଡ଼ରେ ଏମିତି ବସିକି କେତେ କ'ଣ ଗୁହାରି ଛାଡ଼ିଲେ ବୋଇଲେ କଥା ଶୁଣିବେ କି ନାହିଁ ମୋତେ ଜଣା ନାହିଁ। ଆପଣ ଭାବିବେ ଚାନ୍ଦିନୀ ଯୋଉଟା କହିଗଲେ ସିଧା କହିପକାଲୋ, କ'ଣ ପାଇଁ ରାସ୍ତାରେ ବସନ୍ତି? ଆଜ୍ଞା ସେଇଠି ହେଲେ ଆଗରୁ ବୋଇଲେ ଗୋଟେ କ୍ରସରଟେ ଥିଲା ପଥରର, ଏବେ କ'ଣ କରିଛନ୍ତି ଲୁହା କ୍ରସର କରିବେ ବୋଲି ସେଇଠି ପୁରା ଆସନ ଜମେଇ ଦେଇଛନ୍ତି। ମାନେ ପୂର୍ବର ଯେଉଁ କ୍ରସରର ମାଲିକ ଥିଲେ ନାହିଁ ଇଏ, ସିଏ ହେଲେ ଏମାନଙ୍କୁ ଆକା ବିକି ଦେଇଛନ୍ତି। ଏମାନଙ୍କୁ ବୋଇଲେ ସେ ଯେଉଁ ଲୁହା ପଥରର କ୍ରସରଙ୍କୁ ମାଲିକକୁ ଆକା ବିକି ଦେଇଛନ୍ତି। ହେଲେ ସେମାନେ ଏବେ ଆଣିକି କୁଢ଼ କୁଢ଼ ସେତାରରେ ଗଦା କରି ପକାଇଲେଣି। ହେଲେ ଗାଁର ଲୋକମାନେ କହିବା କଥା, ହେଲେ ଯଦି ଆଗକୁ ତ ଏତା କ୍ରସର ତକ ଥିଲା, ହେଲେ ସେଇଥିରେ ଯେତିକି ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ସେମାନେ ହେଉଥିଲେ, ଏବେ ବୋଇଲେ ସେ ଲୁହା କ୍ରସରକୁ ଆଣିକି ରଖିଦେଇଛନ୍ତି ବୋଇଲେ ପାଣିଟା କେମିତି ଖରାପ ହେଇଯିବ? ସେ ଲୁହା କ୍ରସର ଯେତେବେଳେ ସବୁବେଳେ ଉଡ଼ିବ ହେଲେ ସେମାନଙ୍କୁ ରୋଗ ବାଧି ହେବ, ଟିକେ ଆଇରନ୍ ପାଣି ପିଇଦେଲେ ହେଲେ କ'ଣ କ'ଣ ହେଇପଡ଼ୁଛି ଯେ ଘରେ ଆକ୍ୱାଗାର୍ଡ଼ ଲଗା ବୋଇଲେ କେତେ ପାଲା ପଡ଼ିଯାଉଛି, ସେମାନଙ୍କର ଯଦି ଦୁଆର ମୁହଁରେ ଏତା ହେବ ହେଲେ ସେମାନେ ପାଣି ପିଇକି ରୋଗ ବାଧିରେ ପଡ଼ିଗଲେ କିଏ ପିଠରେ ପଡ଼ିବ? ହାଇରେ କେତେ ଟେନସନ୍ ନା, ଆମେ ନୂଆ ବର୍ଷରେ କେତେ ଖୁସି ମଜା କରୁଛେ, ଲୋକମାନେ କେତେ ଅସୁବିଧାରେ ଅଛନ୍ତି, ଆଉ ଅସୁବିଧା ନ ଶୁଣିଲେ ହେଲେ ସରଦା କିଏ? ଟିକେ ଶୁଣିବା ସେ ସାର୍ କ'ଣ କହୁଛନ୍ତି। ଏଠି ବନ୍ଦ ହେଇଯିବ ଏଇସବୁ ଜିନିଷ, ଥରେ ଚାଲିଲା ମାନେ ଏଠି ଡ୍ରାଇଭର ମାନେ ବି ଝଗଡ଼ା କରୁଛନ୍ତି, ରିସେଣ୍ଟ ମୋ ସାଙ୍ଗେ ଡ୍ରାଇଭର ବି ଝଗଡ଼ା କରୁଛି, ଏବଂ କିଛି ଅଛନ୍ତି ଲୋକ ଅଲବତ୍ ଗାଡ଼ି ଏଠି ପଶିବ ମାନେ ପଶିବ, କିଛି ଲୋକକୁ ପିଟାମରା ବି କରୁଛନ୍ତି, ଏଇଟା ହେଉଛି ଏଇ ସମସ୍ୟା। ଏବଂ ପିଟାମରା ହେଲେ କାହା କେତେବେଳେ ମାନେ ପିଲାଙ୍କର ବ୍ଲଡ଼ କେତେବେଳେ କ'ଣ ହେଉଛି, କେଉଁଠି କେତେବେଳେ କ'ଣ ହେଇଯିବ ମାନେ କିଛି ବି ହେଇପାରେ। ଏବଂ ଏଇ ଜିନିଷଟା ଇଏ ସିନା ଏଠି ରହି ରହିଲେ ସିନା କୌଣସି ମାନେ କ୍ଷତି ହେବ, ତେଣୁ ଇଏ ଏଠି ପଳାବ, ଏଇଟା ଆମେ ବି ଚାହୁଁଛୁ ଏ ଜିନିଷ ଏଠି ନ ହେଉ। ତାହେଲେ ଚାଲନ୍ତୁ ଦେଖିବା ମଉସା କ'ଣ କହୁଛନ୍ତି। ଆମେ ଯେତେବେଳେ ଜାଣିଲୁ ଯେ ଷ୍ଟୋନ୍ କ୍ରସର୍ଟେ ଥିଲା, ଗୋଟେ ଆଇରନ୍ କ୍ରସର୍ ହେଉଛି ବୋଲି, ସିଏ କହିପାରନ୍ତି ଯେ ପ୍ରଥମରୁ କେହି ଆଭଏଡ୍ କଲେ ନାହିଁ, କିନ୍ତୁ ଆମେ ଜାଣିଲୁ ଯେ ଆଇରନ୍ କ୍ରସର୍ ହେବ ବୋଲି ସେଇଠୁ ଆମେ ଆଭଏଡ୍ କରୁଛୁ। ଆଇରନ୍ ଗାଡ଼ି ଯେତେବେଳେ ଆସିଲା ସବୁ ଜାଣିଲା ପରେ ବର୍ତ୍ତମାନ ହେଉଛି, ଦେଖନ୍ତୁ ଯଦି ଆଇରନ୍ କ୍ରସର୍ ହୁଏ ତାହେଲେ ଏଠି ଯେଉଁ 70-80 ଏକର ଜମିବାଡ଼ି ଅଛି ସବୁଗୁଡ଼ାକ ନଷ୍ଟ ହୋଇଯିବ, ସେଇ ଜମିବାଡ଼ି ଉପରେ 6-7 ଗ୍ରାମ ପୁରାପୁରି ନିର୍ଭର କରୁଛି। ତେଣୁକରି ଏଇ ଦୃଷ୍ଟିରୁ ଆମେ ବର୍ତ୍ତମାନ ଆଇରନ୍ କ୍ରସର୍ ଏଠି ହଉ କରିବା ପାଇଁ ଚାହୁଁନୁ। ଆଇଓ ସତ୍ୟ କହୁଛନ୍ତି ବା ଆଜ୍ଞା, ଏ ଘଟଣାଟା ହେଉଛି କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ତାରା ପଞ୍ଚାୟତର। ହେଲେ ଭାବନ୍ତୁ ଏଇଠି ଲୋକମାନେ ଯେଉଁଟା ବି ଏଲିଗେସନ୍ ଆଣୁଛନ୍ତି ସେଇଟା ଜଷ୍ଟିଫାଏ କି ନାହିଁ, ତାଙ୍କର କଥା ଶୁଣିବା ପ୍ରଶାସନର ଦାୟିତ୍ୱ କି ନାହିଁ? ହଁ ହେଇ ଶୁଣୁନାହାନ୍ତି ମାଉସୀ କ'ଣ କହିଲେଣି? ପ୍ରସର କରୁଥିଲା ତ ସେଥିପାଇଁ ଆମର କିଛି ଅବଜେକ୍ସନ୍ ନଥିଲା ସାର୍, ତା'ପରେ ପ୍ରସର କରିବା ବାବଦରେ ପୁଣି ଆଇରନ୍ କଲାଣି, ଆଇରନ୍ କଲେ ତ ଆମର ତ ପାଣି ପାଇଁ ବହୁତ ହଇରାଣ, ଛୁଆ ପିଲା ଯିବା ପାଇଁ ସ୍କୁଲ କଲେଜ ସେ ବି ହଇରାଣ, ତା'ପରେ ଦ୍ୱିତୀୟତଃ ଏଇ ଜଙ୍ଗଲ ଫଙ୍ଗଲ ଯେଉଁ ମା ମାଉସୀ ମାନେ ଚଳୁଥିଲେ ସେ ବି ଚଳିପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି, ପତ୍ର ଟିକେ କାଠି ଟିକେ ଯାହା ଦେଇ ନେଇକି ଚଳୁଥିଲେ ସେମାନଙ୍କର ଆଉ କ'ଣ ଅଛି, ଆଉ ବିଲବାଡ଼ି ତ ସବୁ ଯିବ ଆମର ନଷ୍ଟ ହୋଇଯିବ, ଆମେ ଚଳିବୁ କେମିତି, ସେଇଥିପାଇଁ ଆମେ ଧାରଣାରେ ବସିଛୁ। ହେଇଟି ଦେଖନ୍ତୁ ଆର ଜଣେ ଭାଇନା କ'ଣ କେତେ କାଗଜପତ୍ର କ'ଣ କ'ଣ ଦେଖେଇଲେଣି ସବୁ ଦେଖିପାରୁଥିବେ ଯେ ଏଇଠି କ୍ରସର ଏତେ ବଡ଼ ପରିମାଣରେ କ୍ରସର କରିଛି, ଏଠି 65 ପରିକା ମାଲ ଆଣିକି ଗଦା କଲାଣି, ତ ଏଇଠି ହେଲେ କ୍ରସର ବି ସବୁ ଡକ୍ୟୁମେଣ୍ଟ ଆମେ ରଖିଛୁ, ଦେଖିପାରୁଥିବେ ଇଏ କ୍ରସର ବସିଛି ଘରଟିଏ ଜମି ଉପରେ, ସେ ଯେହେତୁ କୌଣସି ପରମିସନ୍ ଆଣିନି, ଗ୍ରାମସଭା କରିନି, କଲେକ୍ଟରଙ୍କ ଠୁ ଅର୍ଡ଼ର ଆଣିବା ଦରକାର ଏଠି କ୍ରସର ବସେଇବା ପାଇଁ, ଏଟା କାରଖାନା କିସମ କରିବା ଦରକାର, ସେ କାରଖାନା କିସମ ନକରି ଏଠି ଗୋଟେ କାରଖାନା ପ୍ରତିଷ୍ଠା କରିସାରିଲାଣି, ଦେଖୁଥିବେ ଏଇ ଭିତରେ ମେସିନ୍ ସବୁ ପକାଇଛି, ଆମେ ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ସରକାରଙ୍କର ଆମେ ଇଏ ଦେଇଛୁ, କଲେକ୍ଟରଙ୍କ ପାଖରେ ନେଇକି ଦେଇଛୁ, ତାପରେ ସିଏ ବି ମାନେ ଜଙ୍ଗଲ ବି ଏଠି 1000 ଉର୍ଦ୍ଧ୍ୱ ଶାଳ ଗଛ ସେ କାଟିକି ରାସ୍ତା ପ୍ରସ୍ତୁତିକରଣ ଏବଂ କ୍ରସର ବସେଇବାକୁ ବି ଏଇଟା ଜଙ୍ଗଲ ଥିଲା ସେ ଜଙ୍ଗଲକୁ କାଟିଦେଇଛି।
ହଜାରରୁ ଉର୍ଦ୍ଧ୍ୱ ଶାଳ ଗଛ ନଷ୍ଟ କରିଛି, ତଥାପି DFMକୁ ବି ଦେଇଛୁ। ତାପରେ ଦେଖୁଥିବେ ସେ ତାର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଘଟଗାଁ ତହସିଲଦାରଙ୍କୁ ଦେଇଛୁ ରିସିପ୍ କପି, ଏସବୁ ରେଞ୍ଜରକୁ ବି ରିସିପ୍ କପି ଦେଇଛୁ। ଆଉ ତଥାପି କୌଣସି ସରକାରୀ ପ୍ରଶାସନ ଏଠିକି ଆସୁନାହାନ୍ତି କି ଆମ କଥା ଶୁଣୁନାହାନ୍ତି। ହେ ଭଗବାନ, ଏନେ ଭାଇନା କହୁଛନ୍ତି ତହସିଲଦାରଠୁ ଆରମ୍ଭ କରି DFO ପର୍ଯ୍ୟନ୍ତ ମାତ୍ର ସମସ୍ତଙ୍କୁ ଜଣାଇଛନ୍ତି, ପୁଣି ଲିଖିତ ଅଭିଯୋଗ କରି, ହେଲେ ତାଙ୍କେ କଥା କିଏ ଶୁଣୁନାହାନ୍ତି କେମିତି ବା? ତାଙ୍କେ କ'ଣ ଜାଣିପାରୁନାହାନ୍ତି ଲୋକମାନେ ଏଇଠି ଏତିକି ଅବସ୍ଥାରେ ରହୁଛନ୍ତି? ଏମିତିରେ ତ ଯେଉଁ ସୁବିଧା ସବୁ ଯୋଗାଇ ଦେଇଛନ୍ତି ସେ ସବୁ ଖାଲି କାଗଜପତ୍ରରେ, ଆଉ ଏବେ କାଗଜପତ୍ର ତମ ପାଖକୁ ଗଲା ବେଳକୁ ସେଇଟାରେ ବି ତମେ ନଜର ଦେଉନ, କଥା କ'ଣ? ଭିତରେ ସେ କସର ମାଲିଗଡ଼ୁ କିଛି ପଡ଼ିଯାଇଛି କି? ପଡ଼ିନଥିବ, କିନ୍ତୁ ମୁଁ ବି ବୁଦ୍ଧୁଡ଼ା ପକ୍କା ପଡ଼ିଯିବ, ନ ପଡ଼ିଥିଲେ ଏମାନେ ଏମିତି ଧୀର ପଡ଼ି ପଡ଼ିଥାନ୍ତେ। ଆଜ୍ଞା, ଏ ବେଢ଼ପାଳ ଗାଁରେ ମାତ୍ର ସିନା ବସିଛି ସେ କ୍ରସର, ହେଲେ ପୁରା ପାଞ୍ଚ ଖଣ୍ଡ ଗାଁର 1500 ପରିବାର ଆଜ୍ଞା ଏଇଥିରେ ସଫର ହେଉଛନ୍ତି। ହଁ, ଏଇଠିକାର ଲୋକମାନେ DFOଙ୍କଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ଆଜ୍ଞା ସମସ୍ତଙ୍କୁ ଆଜ୍ଞା ଗୁହାରି କରି ଜଣେଇ ସାରିଲେଣି, ହେଲେ କା ଆଖିରେ ଟିକେ ଲୁହ ଝରୁନି। ମାନେ ସବୁ ଦେଖୁଛନ୍ତି, ସବୁ କାନ୍ଦୁଛନ୍ତି, କିନ୍ତୁ କା ଆଖିରେ ଲୁହ ଝରୁନି ଆଜ୍ଞା। ଖାଲି ଏତା ଦେଖିବାକୁ ବାକି ରହିଲା, ଏ ଯେଉଁ 1500 ଫ୍ୟାମିଲି ପାଞ୍ଚଟା ଗାଁର ଲୋକମାନଙ୍କର କଥାରେ ସରକାର ଯାଉଛନ୍ତି ନା କ୍ରସର ମାଲିକଙ୍କ କଥାରେ ଯାଉଛନ୍ତି, ସେଇଟା ଖାଲି ଦେଖିବାକୁ ବାକି ରହିଲା।